ପାଣିରେ ଉବୁଟୁବୁ ଉତ୍ତର ଭାରତ ପ୍ରକୃତିର ତାଣ୍ଡବ ଥମିବା ନା ନେଉନି। ପ୍ରତିଦିନ ଉତ୍ତର ଭାରତରୁ ଆସୁଛି ଛାତି ଥରାଇବା ଭଳି ଦୃଶ୍ୟ। ବର୍ଷା ସମ୍ଭାବନା ନେଇ ଆସନ୍ତା ଦୁଇ ଦିନ ଯାଏ ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡ ପଞ୍ଜାବକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଦିଲ୍ଲୀ ହରିୟାଣା ପଞ୍ଜାବ ଏବଂ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ସବୁଠି ଅବିଶ୍ରାନ୍ତ ବର୍ଷା। ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ବନ୍ୟାରେ ଘର ଭୁଶୁଡ଼ିବା ସହିତ 35ରୁ ଅଧିକ ଜୀବନ ଗଲାଣି। ହିମାଚଳ ପ୍ରଦେଶର ସ୍ଥିତି ଏବେ ସଙ୍ଗୀନ ରହିଛି। ଭୂସ୍ଖଳନ ଯୋଗୁଁ ଯାତାୟତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। ହିମାଚଳ ପ୍ରଦେଶର ମଣ୍ଡିରେ ସବୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। କୁଲୁର ମନାଲି ମଣ୍ଡି ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ପାଣି ମାଡ଼ି ଆସିବାରୁ ଘରଦ୍ୱାର ସବୁ ଭସାଇ ନେଇଛି। ପ୍ରତି ଘଣ୍ଟାରେ ଭୟାନକ ଚିତ୍ର ସବୁ ସାମ୍ନାକୁ ଆସୁଛି। କାର ଟ୍ରକ୍ ଘର ସବୁ କାଗଜ ଭଳି ଭାସୁଥିବା ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶ ସାହାରନପୁର ଲୋକଙ୍କର ଘରେ ପାଣି ପଶିବା ଯୋଗୁଁ ବାହ୍ୟ ଜଗତ ଅନେକ ଅଞ୍ଚଳ ବିଚ୍ଛିନ୍ନ ହେଉଛି। ବୟସ୍କ ଛୋଟ ପିଲାଙ୍କୁ ରେସ୍କ୍ୟୁ ଟିମ୍ କାନ୍ଧରେ ବୋହି ଉଦ୍ଧାର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ପଞ୍ଜାବର ଅମ୍ଲାରେ ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଛି। ଅମ୍ବାଲା ଦିଲ୍ଲୀ ଜାତୀୟ ରାଜପଥରେ ଏତେ ପାଣି ଯେ ଗାଡ଼ି ଚଳାଚଳ କରିବା ମୁସ୍କିଲ ହୋଇପଡ଼ୁଛି। ପଞ୍ଜାବ ଉତ୍ତରାଖଣ୍ଡ ଦିଲ୍ଲୀ ଉତ୍ତରପ୍ରଦେଶରେ ବି ଜଳ ପ୍ରଳୟ ଦେଖିବାକୁ ମିଳିଛି।